2 ବର୍ଷ ପରେ ଆଜିକୁ ଆଉ ଚାଲି ହବନି, କିନ୍ତୁ ଆଜି ବ୍ଲଗ୍ ବନିବ କାହିଁକି ନା 2 ବର୍ଷର ପୁରା ପରିଶ୍ରମ ଆଜି ପୁରା ଫାଇନାଲି ଏଇଟା ଆଉଟପୁଟ, ମାନେ 2 ବର୍ଷର ମୂର୍ତ୍ତି କଙ୍କା ହଉଥିଲା, ଆଜି ତାର ଫାଇନାଲ ଆଉଟପୁଟ ମିଳିଛି। ତ ଚାଲନ୍ତୁ ଦେଖିବା ଆଜି ଆମର ହେଲେ ଷ୍ଟାର୍ଟ ଦ ହୋମ୍ ଟୁର। କେମିତି କଣ ବୋଉ ଲାଗୁଛି କହ, କେମିତି କଣ ଲାଗୁଛି? ଆଉ ସବୁ ପଇସା ବର୍ବାଦ, ସବୁ ପଇସା ବର୍ବାଦ। ଫାଇନାଲ ଆଜି ଘର ପ୍ରତିଷ୍ଠା, ଏପଟେ ସବୁ ସଜାସଜି ହେଇଯାଇଛି, ଗଛ ଲଗାଯାଇଛି, ଏପଟେ ଖାଇବାପତ୍ର ହେଉଛି ସବୁ, ତା'ପରେ ପୂଜା ଅଲରେଡ଼ି ଷ୍ଟାର୍ଟ ହେଲାଣି, ସବୁ ଆସିଲାଣି। ଠାକୁର ଥୁଆ ହେଇନାହାନ୍ତି, ଆମର ଏପଟେ ପୂଜା ହେଇ ସରିଲେ ବୋଧେ ଠାକୁର ଥୁଆ ହେବେ, ଏପଟେ ପୂଜା ହେଉଛି ଏବେ। ଏବେ ଆମେ ସମସ୍ତେ ଯାଉଛୁ, ସୂର୍ଯ୍ୟ ପୂଜା ହବ, ଏ ଆଣିବ ଫୁଲ ବାଣ ଆଣ, ଫୁଲ ବାଣ ଆଣ। ସୂର୍ଯ୍ୟ ପୂଜା କରିବୁ ଉପରେ, ବର୍ତ୍ତମାନ ସୂର୍ଯ୍ୟ ପୂଜା ହବ, ଚାଲ ସବୁ ଗୋଟେ ଗୋଟେ ଦିନ ଦିଟା ଉଠେ ପିଲା ଫଟୋ ଉଠଉଛି, କେତେଜଣ ପିଲା ଲୋକ ଦେଖୁଛନ୍ତି ତାଙ୍କୁ, ଉଠେ ପିଲା ଫଟୋ ଉଠଉଛି, ସିଏ ବି ଉଠେଇ ପାରିଲାନି। ବର୍ତ୍ତମାନ ଘରେ ବହୁତ ଧୂଆଁ ହେଇଗଲା, ଧୂଆଁ ହେଇଗଲା ଯେହେତୁ ଆମର ବର୍ତ୍ତମାନ ଫ୍ୟାନ୍ଟା ଲଗାଇ ଯାଇଛି, କାହିଁକିନା ଏ ଘରେ ଏତେ ଧୂଆଁ ହେବ, ଏ ଘରେ ବସି ହେଉନି। ବାକି ଏପଟେ ପୂଜା ଠିକ୍ଠାକ୍ ଚାଲିଛି, ପୂଜା ଚାଲିଛି, ଖାଇବା ବନା ଖାଇବା ବନା ହେଇନି, ବହୁତ ଧୀରେ ଆସିଲେ। ବର୍ତ୍ତମାନର ଷ୍ଟାଟସ୍ ଏଇଆ ହେଉଛି କି ବର୍ଷା ବହୁତ ଜୋରସରେ ହେଲା, ତ ଦେଖିବ ବର୍ତ୍ତମାନ ସବୁ ଜଷ୍ଟ ପୂଜା ସରିଛି, ବର୍ଷା ଏତେ ଜୋରସରେ ଷ୍ଟାର୍ଟ ହେଇଗଲା ଯେ ଆଉ କିଛି କରିହେଲାନି, ଲାଇନ୍ କଟିଗଲା, ବର୍ତ୍ତମାନ ଲାଇନ୍ କଟିଲା, ବର୍ତ୍ତମାନ ଜେନେରେଟର୍ ଚାଲିଛି ସବୁ। ମୁଁ ବହୁତ ଥକି ଥାକିକି ଆଇଲାଣି, ବହୁତ ଥକି ଥକିକି ଚାଲିକି ଆଇଲାଣି, ଖାଇବି କିଣି କିଛି କରିନି, ବିଷୟରେ କ'ଣ କରିବ। ତ ଯାହା ହଉ, କିନ୍ତୁ ଲୋକ ଏବେ ଧୀରେ ଧୀରେ ଆସୁଛନ୍ତି, ଲୋକ ଖାଇକି ଗଲେଣି ସମସ୍ତେ, କିନ୍ତୁ ଆଉ ଅଳ୍ପ ଅଳ୍ପ ଅଛନ୍ତି, ସମସ୍ତେ ଖାଇଦେଲେ, ଆଜି ଗୋଟେ ଟେନସନ୍ ଗଲା, ସବୁଠୁ ବଡ଼ ଟେନସନ୍ ଗଲା, ସମସ୍ତେ ଖାଇଲେ ଶାନ୍ତିରେ, ଖାଇଲେ ଭଲରେ, ପୂଜା ବି ହେଲା। ବର୍ତ୍ତମାନ ସବୁ ବହୁତ ଆଡ଼େ ଲୋକ ସବୁ ପୁରା ଘରେ ଯାକ ଲୋକ ଫୁଲେଇକି ବସିଛନ୍ତି, ବାହାରେ ବି ଲୋକ ଅଛନ୍ତି, ବର୍ଷା କମିଗଲା ପରେ ଏକାଥରେ ସମସ୍ତେ ଆସିଗଲେ, ତ ସବୁ ଜାଗା ଅଲରେଡ଼ି ଫୁଲ୍ ହେଇସାରିଲାଣି, ଏକାଥରେ ଆଡ଼ଜଷ୍ଟ କରିକି ସବୁ ଜାଗାରେ ଦିଆହେଉଛି ଏବେ ଆଉ। ତ ଆଜି ଘରେ ପ୍ରଥମ ଦିନ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ବୋଉ ଆଡ଼େ ଯାଇକି ଠାକୁର ପତ୍ର ସବୁ ସଜାସଜି କରୁଛି, ଏବେ ମୋର ସରିଲା, ଏବେ ଗୋଟେ ଲଗେଇବି ଟିକେ ବାସ୍ନା ହେବ, ବସିକି ଟିଭି ଦେଖିବି, ଆଉ କିଛି କାମ ନାହିଁ ଆଜି ପାଇଁ, ଆଉ ସବୁ କାମ ବନ୍ଦ, ଟିକେ ଘର ସଫାସଫି ଅଛି, ତ ଏମିତି ପଡ଼ିଛି, ଏସବୁ ନଈରେ ଯାଇକି ପକୁଡ଼ା ହେବ। ତ ଏବେ ବନ୍ଦ ଟିକେ ସମୟ, କିଛି ଆଗ ଟିକେ ରେଷ୍ଟ କରିବା, ଘର ବସ ସବୁ ସଫାସଫି ହେଇ ଗଲାଣି, ସୋ ଟିକେ ସମୟ ଏବେ କିଛି କାମ ନାହିଁ, ବସିକି ଗୋଟେ ଦୁଇଟା ଫିଲ୍ମ ଦେଖିବି, ତାପରେ ଟିକେ
शांति पड़े जा कम हम कौन दिला दिला बोली दिला बोले अरे कहाँ जाना हो दिला अरे कहाँ जाना हो अरे बोली दिला बोला शाम को बोली दिला रे बोली दिला रे ये अरे चार दे बांग पूरा साउंड म्यूट कर दे कहाँ है जी कहाँ है जी कहाँ है जी कहाँ है जी ପଶିଗଲି ତ ତା ଭିତରେ ଯୋଉ ଜାଗାଟା ଖାଲି ଦେଲା ତା ଭିତରେ ପଶିଲେ ଆସ ଫଟୋ ଉଠା ଆସ।